हरिवंश पुराण द्वितीय खंड शकटासुर गोपनगृह प्रवेश और निज काया गोपन। एथु अनंतरे पुण पाहिला रजनी गगन रे उदय हेले स्वामी दीनमणि। रात्र प्रभातु उठिले सर्व गोप नारी बसई जे नवलक्ष गृह गोपपुरी। 10 20 खुआ बुले एक एक घरे गोपींक परि सुंदरी नाहांती स्वर्गरे। रात्र प्रहरे कथाऊँ उठी गोपालुणी दधि मंथन करती सिंधु घोष जिणी। अधाम लवणी दधि दुग्ध घृत सर पसरा घेनी बिकंती जाई मधुपुर। देव विप्र राजांकर निजोग दियंती हाटे दांडे केहू घेनी बुलाई बिकंती। गोपनग्रे 50 क्रोश मधुराकू रात्र दिवस पसरा नियंती सेठाकू। कंस राजा तेज पूर्ण न लागे जहिकी आन किश पटांतर देवा कतहिकी। आनंदे गोपनगरे विहरंती नरे कुबेर समान धन धान्य घरे घरे। ग्रह पीड़ा राज भय नाही अग्नि भय कहारी किछि चिंता नाही पुण्यमय। कोटि पादे जहि बीजे देवी कमलिनी अमर विद्या धरी की गोपर रमणी। निकटे कालिंदी नदी गभीर जे जल वृंदावन कुंजे शोभा से नदीर कूल। तही पारुषे अछई कदम्ब विपिन खंडे दूरे अछि गिरी गोवर्धन वन। गोपनायिका मानंकु घेनी वनमाली करिबे नाना रंगरे रास रस केली। कृष्ण भक्त नारद जेहु महामुनि कुंजवन सम्मार्जंती सम्मार्जनी घेनी। वृंदावनी फलवंत तरुछंती जेते फल पुष्परे से पूर्ण जे जा अनुमते। कृष्ण गोपे अवतार हेबे थिले जानी षड ऋतु षडवन विधाता निर्माणी। नंदन वन निकुंज मधु वृंदावन रुद्र अंबिका घेनी ए षड विद्यमान। ब्रह्मपुत्र 64 सहस्र जे जति मुखत हेवा निमंते गोपर जुवती। सुलक्षणी सुकुमारी अपूर्व सुंदरी पूर्वर शापे पुंसकु नपुंसक करी। सबहु जे रूपवती अटंती राधिका सहचरी सुलक्षणी सखी जे दूतिका। सर्वगुणे सुलक्षणी सिंहाणी सुबुद्धि नृत्य गीत आदि सबु विद्या अछि साधी। कोइली सुतारे पारे हस्ती कुशे बांधी रूप अरूप रे बुले सबु घर कंदी। गोपी गोविंद उभय बारताकु पाई जतने विधाता ताहा अछई भियाई। कहन्ते जे न सरई गोपर महिमा अनेक जतने गढ़ी अछि विश्वकर्मा। सन्निधे जमुना नदी पवित्र निर्मल ध्वंसई महापातक मानसे हि जल। कहन्ति जे इदं प्रति वाक्य शुक मुनि शुणो परीक्ष राजा भागवत वाणी। एथु अनंतरे कंस राजा सन्निधाने कर जोड़ी जणाइले देशाउर माने। सावधाने शुण प्रभु दैत्य शिरोमणि गोपरु बारता घेनी आसिलु एक्षणी। श्रीकृष्ण जे काम पाल नंद बेनी भोला छद्र में बाळुत रूप तेज अनर्गला। दोली सुवाणी बेले जे जाणिलु एमंती दानव काल अंतक से प्रभु अटंती। बाळुत बेळु तांकर एसन साहस पूतना नामे राक्षसी हेळे कले नाश। अद्भुते अखड़े पुणी तृणावर्त मला तांक व्यतिरेके ताकू आनके माइला। विचार करीण कार्य कर बेगे सिद्धि ता नहिले नाश जीव मथुरा समृद्धि। चार मुखु ए वचन शुणी कंसासुर चकिते चाहिला मुखु न आसे उत्तर। हृदय कंपिला अंगु श्रवे श्रम झाल ओष्ठ कंठ ताळु सुखी कंपिला कपाळ। चिंता भरे निश्वास जे बहे खरतर छाती दम दम होई पड़ई ताहार। बाळुत प्राय ताहार छन्न छन्न मती गगने निरेखी पुणी चाहि चौकती। भूधर्म देवता मोते होइलु असाहा बुड़िली मु चिंता जले करिबई काहा। स्वर्ग मंच
ପାତାଳ ମୁଁ ଜିଣି ଲଇଁ ହେଳେ, ବାଳୁତ ହସ୍ତେ ମୋ ମୃତ୍ୟୁ କର୍ମର ଅବଳେ, କେବଳ ପ୍ରକାରେ ନାଶ କରିବି ମୁଁ ତାହା, ଭୂଧର୍ମ ଦେବତା ମୋତେ ହେଉ କିନା ସାହା। ସାପ ଦେଇଛି ଗୋମତ ନାମେ ତପୋନିଷ୍ଠି, ଗୋପନଗ୍ରେ ମାଡ଼ିଲେ ତ ମୂର୍ଧା ଯିବ ଫାଟି, ତେଣୁ ଗୋପନଗ୍ରକୁ ମୁଁ ନ ପାରଇ ଯାଇ, ଆପଣା କାର୍ଯ୍ୟେ ତତ୍ପର କରନ୍ତି ନା ମୁହିଁ। ଏମନ୍ତ ପ୍ରକାରେ ଶୋକ କରେ ଦଣ୍ଡଧାରୀ, କେ ମୋତେ ଏଥୁ ରଖିବ ହୁଅ ଆଗୁସରି, କରପତ୍ର ଯୋଡ଼ି ବୋଲେ ଶକଟା ଅସୁର, ମାରି ଆଣି ଦେବି ନିଶ୍ଚେ ନନ୍ଦର କୁମର, କାହିଁକି ତୁ ଏଡ଼େ ଚିନ୍ତା କରୁ ଅକାରଣେ, ମୁହିଁକି ନ ଯୋଗାଇଲି ଏକା ଭୃତ୍ୟପଣେ, କୁବେର ଯେ ନଈ ଋତ ଯମ ବୈଶ୍ୱାନର, ଇନ୍ଦ୍ର ଚନ୍ଦ୍ର ଯେ ବରୁଣ ଦେବ ଦିବାକର, ସମସ୍ତେ ଯେବେ ଯୁଝିବେ ମୋତେ ପରିଘାଇ, ଅବହେଳେ ସଂଗ୍ରାମ ମୁଁ କରିପାରେ ତହିଁ, ପାମର ନନ୍ଦ ଗଉଡ଼ ବାଳପୁତ୍ର ଏକା, ତାହାଙ୍କୁ ମନେ ତୁମ୍ଭର କିମ୍ପା ଏଡ଼େ ଶଙ୍କା, ଦେବ ଇନ୍ଦ୍ର ଆଦି କରି ତୋର ବଶବର୍ତ୍ତୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତୁ ଏକା ଚକ୍ରବର୍ତ୍ତୀ, ତୁମ୍ଭେ ଏବେ ଆଜ୍ଞା ମୋତେ ଦିଅ ନୃପମଣି, ନନ୍ଦ ଗଉଡ଼ ପୁଅକୁ ଧରି ଦେବି ଆଣି, ଅନେକ ମାୟା ଜାଣଇ ମୁହିଁ କୂଟ ବୁଦ୍ଧି, ନାନାଦି ଉପାଏ କାର୍ଯ୍ୟ କରିବି ତୋ ସିଦ୍ଧି, କଂସ ବୋଲେ ତୃଣା ଯୋଗୁ ଲାଗିଲା ଅପ୍ରତେ, ସତେ ନନ୍ଦ ପୁଅକୁ କେ ମାରି ଦେବ ମୋତେ, ତେଡ଼େ ମହାବୀର ଗଲା ଅଖଡ଼େ ବିନାଶ, ପୂତନା ତ ଯାଇଥିଲା ସ୍ତନେ ଭରି ବିଷ, ଶକଟାସୁର ବୋଇଲା ନକର ଶୋଚନା, ଜନମ ହେଲେ ଅବଶ୍ୟମ୍ଭାବୀ ମୃତ୍ୟୁ ସିନା, ଆବର ବିଶେଷେ ଆମ୍ଭେ ଅଟୁ ଶୁଦ୍ଧ ଜାତି, ମରଣ ନିଶ୍ଚତ ହେଲେ ପାଇ ନର୍କ ଗତି, ତୁମ୍ଭେ ଯେ ବୋଲ ପୂତନା ତୃଣା ଗଲେ ନାଶ, ଉପାୟ ନ କଲେ ପଛେ ପାଇ ଅପଯଶ, ବନ୍ଧ ଫାଟି ପାଣି ଯେହ୍ନେ ପଡ଼ି ରନ୍ଧ୍ରେ ବହେ, ଝର ବୁଜି ଦେଲେ ପୁଣି ଅଧ ବାଟେ ରହେ, ଅଧିକ ହେଲେ ବନ୍ଧକୁ ଭାଙ୍ଗେ ପାଞ୍ଚ ହାତ, ସେ ବନ୍ଧ ବାନ୍ଧି ନୁହଁଇ ପଡ଼େ ମହାସ୍ରୋତ, ସରିସମ ଲୋକଙ୍କୁ ଯେ କରିବ ଅଗ୍ରଣୀ, ସଂସାରେ ଅନେକ ସାଧୁବାଦ ପାଇ ପୁଣି, ନନ୍ଦ ଗଉଡ଼ ପୁଅକୁ ଜିଣି ଯଶ ନାହିଁ, ହାରିଲେ ସଂସାର ମଧ୍ୟେ କାହା ମୁଖ ଚାହିଁ, ନିଶ୍ଚୟ କରିବା ଯେବେ ପାଇବ ବାରତା, ଆଗହୁଁ ପ୍ରକାଶ କେବେ ନ କର ଏ କଥା, ଏବେ ଗୋପନଗ୍ରକୁ ମୁଁ ଯିବଇଁ ଗୁପତେ, ସମୟ ପାଇଣ କାର୍ଯ୍ୟ କରିବି ଯୁକତେ, ଶତ୍ରୁବଳ ବୀର୍ଯ୍ୟ ଖୋଜି ସିନା ଶେଷ କରି, ତେବେ ଲେଉଟି ଆସିବି ତାକୁ ସିନା ମାରି, ଶୁଣି ବହୁତ ପ୍ରଶଂସା କରି ଦଣ୍ଡଧାରୀ, ଶ୍ରୀଭୁଜରେ ବନମାଳ ନେଇ ଗଳେ ଭରି, ଅନେକ ରତ୍ନ ଦେଇଣ ବୋଲେ ପୁରସରି, ଆସିବୁ ଶୁଭ ମଙ୍ଗଳ ଯୋଗେ କାର୍ଯ୍ୟ କରି, ଶୁଣିଣ ଶକଟାସୁର ହେଲା ତୋଷମତି, କଂସକୁ ଯେ ନମସ୍କାର କର ଇତଳତି, ଅସୁର କାମ ରୂପୀ ସେ ଜାଣେ ନାନା ମାୟା, ଉଲୁକ ମନ୍ତ୍ରେ ଗୋପନ କଲା ନିଜ କାୟା, ମଥୁରାପୁରୁ ବାହାରି ପଶ୍ଚିମ ଯେ ମାର୍ଗେ, ଗୋପନଗ୍ରେ ପ୍ରବେଶିଲା ଯାଇ ଅତି ବେଗେ, ଗ୍ରାମ ପାଟଣା ଦେଖିଣ ପର ସଂସା କରି, ରତ୍ନାକର କଟକ ହିଁ ନୋହିବ ତ ସରି, ଧନ୍ୟ ଗୋପାଳେ ତୁମ୍ଭର ଜୀବନରେ ସାଧୁ, ଅଷ୍ଟମଲ୍ଲଙ୍କ ଗରବ ଗଞ୍ଜନ ବିରଧୁ, ଅମୂଲ୍ୟ ବାରସ୍ୱତୀ କି ପୁର ରୂପ ରାଶି, ନୋହିଲେ କଂସ କେଶନେ ଏଥେ ଅଛି ପେଶି, ଏହାକୁ ପ୍ରଶଂସା ମୁହିଁ କରିବଇଁ କେତେ, କେବଳ ଦେବତା ଜନ୍ମ ହୋଇଛି ଗୁପତେ, ଯେଣିକି ଚାହିଁବ ତେଣେ ଦିଶୁଅଛି ଶୋଭା, ବୃଦ୍ଧ ହୋଇ ଜଣେ ନାହିଁ ସର୍ବେ ନବଯୁବା, ଏଡ଼େ ରୂପବନ୍ତ କେହି ନୋହିବ ଜଗତେ, ଗୋପୀ ଗୋପାଳଙ୍କୁ ଦେଖି ବିଚାରଇ ଚିତ୍ତେ, ଏମନ୍ତ ପ୍ରଶଂସା କରି ଶକଟା ଦୁର୍ମତି, ଦେହକୁ ଲୁଚାଇ ଯାଇ ନନ୍ଦ ଗୃହ କତି, କୋଳିଆ ଦୁଆର ଠାରୁ ଖଣ୍ଡେ ଦୂର ଛାଡ଼ି, ଦଦରା ଶଗଡ଼ ହୋଇ ରହିଲା ସେ ପଡ଼ି, ଅଖ ଚକ ଝରା ଦଣ୍ଡା ଅରପାତି ଫଳି, ଗଡ଼ ଗଡ଼ିଆଣି କାଠି ଦୋସାରି ବାକୁଲି, ତୁମ୍ଭ ଧରଣୀ ସାହାଟା ଲିଙ୍ଗା ଧାରା କାଠି, ଏସନକ ନାନା ବର୍ଣ୍ଣେ ସେ ଶଗଡ଼ ଗୋଟି, ଦାଣ୍ଡରୁ ଆଡ଼ି ହୋଇ ସେ ପଡ଼ିଲା ଅନ୍ତରେ, କଂସ ରାଜା କଥା ହେତୁ କରି ହୃଦୟରେ, ନନ୍ଦର ମନ୍ଦିରେ କରିଅଛି ଦୃଷ୍ଟିପାତ, ନଗ୍ର ଲୋକେ ଗତାଗତ ଜାଣୁଛି ସମସ୍ତ,
କଥାର ସନ୍ଧିମାନଙ୍କୁ ଜାଣିଣ ଦଇତ ଅସୁର କାମ ରୂପୀ ଯେ ହୋଇଲା ଗୁପତ। କଂସ ରାଜା ଚାରଗଣ ଗୁପତରେ ଥାନ୍ତି ପ୍ରତିଦିନ ବାର୍ତ୍ତା ନେଇ ଛାମୁରେ ଦିଅନ୍ତି। ନାନା ବ୍ୟଞ୍ଜନ ଗୋଟିକା ଦଧି ଦୁଧ ସର ମନ ସନ୍ତୋଷେ ଭୋଜନ କରଇ ଅସୁର। ଏ ଚରିତ ଗୋପ ଲୋକେ ନ ଜାଣନ୍ତି ଜ୍ଞାନ ଏକା ମାତ୍ର ଜାଣନ୍ତି ତା ପ୍ରଭୁ ଭଗବାନ। ଅନ୍ତର୍ଯ୍ୟାମୀ ଠାକୁର ତା ନାମ ମାୟାଧର ସଂସାର ସାଗର ରିତ କୌତୁକ ଯାହାର। ଭଗ୍ନ ରୂପରେ ଶକଟା ଦାଣ୍ଡେ ପଡ଼ିଅଛି ଜାଣନ୍ତି ଏହା ତଦନ୍ତ କରି ନନ୍ଦ ବଛି। ଶୁକମୁନି ବୋଇଲେ ହୋ ଶୁଣ ନୃପନାହା ଶ୍ରୀ ଭାଗବତ ପୁରାଣ ବ୍ୟାସ କହେ ଯାହା। ଏଥୁ ଅନନ୍ତରେ ଦିନ କେତେ ହିଁ କଯାଏ କହୁଁ କହୁଁ ବର୍ଦ୍ଧମାନ ହେଲେ ନନ୍ଦ ପୁଏ। ଗୋପୀ ଗୋପାଳ ସମସ୍ତେ ହେଲେ ତାର ବଶ ସର୍ବେ ରହି ଦେଖୁଥାନ୍ତି ନ ଛାଡ଼ନ୍ତି ପାଶ। କେହୁ ଅଗୁରୁ ଚନ୍ଦନ ଲେପୁଥାନ୍ତି ଆଣି ହଳଦୀ ସଙ୍ଗେ ଗୋଳିକେ ପନିର ଯେ ପାଣି। ଗଳାରେ ସୋହଇ ମାଳ ମୁକୁତାର କଣ୍ଠି ମୋହିଲେ ଜଗମୋହନ ରୂପେ ନବ ସୃଷ୍ଟି। ଦିବ୍ୟ ବ୍ୟାଘ୍ର ନଖମାନ କୂଳେ କଣ୍ଠ ମାର୍ଗେ ଦିନକର ପ୍ରକାଶ କି ହେଲେ ନିଶା ଭାଗେ। ମଥା ଗୋଟି ଜର ଜର ହୋଇଛି ତଇଳେ ବେନି କପୋଳ ଶୋଭିତ କୁଞ୍ଚିତ କୁନ୍ତଳେ। ପାଦର ଉପରେ ଦେଇ ସ୍ୱାମୀ ପାଦ ବେନି ସୁନାର ଦୋଳିରେ ବିଜେ ପ୍ରଭୁ ଶିରୋମଣି। ବଖରାକ ଅନ୍ତେ ବଳଦେବ ଛନ୍ତି ଶୋଇ ଦୁଇ ଭାଇ ଯୋଗ ମାର୍ଗେ ଯୋଗ ନିଦ୍ରା ଯାଇ। ସମସ୍ତ ପରିଜନ ହିଁ ଯଶୋଦା ସୁନ୍ଦରୀ ଚାରିପାରୁ ସେ ତାଙ୍କର ଅଛନ୍ତି ଆବୋରି। ଦୋଳି ପହୁଞ୍ଚାନ୍ତି କେହୁ ଗାଇ ଦୋଳି ଗୀତ ଭୁଞ୍ଜନ୍ତି କେହି ଲବଣ ଦୁଧ ସର ଘୃତ। କେହି ଗୋପୀ କୃଷ୍ଣ ଘେନି ବୁଲେ ଘରେ ଘରେ କେହି ଗୋପୀ ନେଇ ବସନ୍ତି କୁଚର ଉପରେ। ମୁଖେ ଚୁମ୍ବ ଦେଇ କରେ ଅଧରକୁ ପାନ ପୂର୍ଣ୍ଣ ଇନ୍ଦୁ ବଦନକୁ ଦେଖି ହତଜ୍ଞାନ। କିଏ ଅପାଙ୍ଗ ନୟନ ଶରୀରେ ପକାଇ ମଦନ ଆରତେ କେହି କୃଷ୍ଣ ମୁଖ ଚାହିଁ। ଉତ୍କଣ୍ଠିତ ରୋମାବଳୀ କଣ୍ଠ ଗଦ ଗଦ ପଞ୍ଚଭୂତ ଆତ୍ମାକୁ ଯେ ନ ମାଡ଼ଇ ନିଦ। ନାସିକା ଉଲ୍ଲାସେ ଝିମି ଝିମି ହୁଏ କର୍ଣ୍ଣ କନ୍ଧରୁ ଖସି ପଡ଼ଇ ଓଢ଼ଣି ବସନ। ହସ୍ତରୁ କଙ୍କଣ ଖସି ପଡ଼ଇ ଯେ ତଳେ ପିନ୍ଧିଲା ବସନ ତିନ୍ତି ଓଦାଶ୍ରମ ଝାଳେ। ପ୍ରଖର ନିଶ୍ୱାସ ଝଳି ପଡ଼େ ଯେହ୍ନେ ପାଣି କେଶବାସ ଅସମ୍ଭାଳ ହେଲେ ଗୋପାଳୁଣୀ। ଏକୁ ଆରେକ ଉଛୁଡ଼ି ନିଅନ୍ତି ଯେ ବଳେ ଅଙ୍ଗ ସମାର୍ଜି ଚୁମ୍ବନ ଦେଇ ଗଣ୍ଡସ୍ଥଳେ। କେ କାଖରେ ବସାଇ କେ କାନ୍ଧରେ ବସାଇ କେ ଶ୍ରୀଅଙ୍ଗ ମୁଖ ଚାହିଁ ଚାଟୁ କହୁଥାଇ। ଏହି ପ୍ରକାରେ କେତେହେଁ ଦିନ ତହିଁ ଯାଇ ଦିନୁ ଦିନ ବର୍ଦ୍ଧମାନ ହେଲେ ପୁଅ ଦୁଇ। ଦେଖି ନନ୍ଦ ଯଶୋବନ୍ତୀ ଆନନ୍ଦ ହୁଅନ୍ତି ଅନେକ ଯତ୍ନେ ପୁତ୍ରଙ୍କୁ ପ୍ରତିପାଳୁଥାନ୍ତି। ଶ୍ରୀ ଭାଗବତ ପୁରାଣ ସାରା ପୁଣ୍ୟ ନିଧି ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ହୁଏ ସିଦ୍ଧି। ହରିବଂଶ ପୁରାଣେ ଅତି ପୁଣ୍ୟମୟ ଦଶମ ସ୍କନ୍ଧର ବିଂଶ ଅଧ୍ୟାୟ ଶେଷ ହୁଏ। ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ହରି ବୋଲ।